5000 ବର୍ଷ ପୂର୍ବେ ଗୋଟେ ଭୟାନକ ରହସ୍ୟ କଥା ଚାଲନ୍ତୁ ଜାଣିବା। ରାଜା ବାହାରିଲେ ବାଣିଜ୍ୟ କରିବାକୁ ସମୁଦ୍ର ଭିତରେ କିଛି ବାଟ ଗଲା ପରେ ହଠାତ୍ କଳା ରାତ୍ରି ହେଇଗଲା। ମେଘ ପବନ ଝଡ଼ ବର୍ଷା ହଠାତ୍ ରୋକିଗଲା। ବୋଇତ ଆଉ ଚାଲୁ ନଥାଏ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହଠାତ୍ ରାଜାଙ୍କର ମନ ପଡ଼ିଗଲା। ଗୋଟେ ମନ୍ଦିର ଦେଖାଗଲା। ରାଜା ତାଙ୍କୁ ପଦିଏ କହିଲେ, ହେ ମହାପ୍ରଭୁ, ମୋର ଘରେ ଏକ 12 ବର୍ଷର ଝିଅ ଅଛି। ଯଦି 12 ବର୍ଷର ଝିଅ ପୁଅ ହୋଇଯିବ, ମୁଁ ଆପଣଙ୍କର ମନ୍ଦିର ନୂତନ ଭାବରେ ନିର୍ମାଣ କରିବି। ବାଣିଜ୍ୟ ସରି ରାଜା ଯେତେବେଳେ ଯାଇ ତାଙ୍କ ଘରେ ପହଞ୍ଚିଗଲେ, ପୁରା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। 12 ବର୍ଷର ପୁଅ ଝିଅ ହେଇଯାଇଛି। ସିଏ ଆଜ୍ଞା କେହି ନୁହନ୍ତି, ବାବା କୁମାରେଶ୍ୱର, ହର ହର ମହାଦେବ, ଶିବ ଶଙ୍କର, ଭୋଳାନାଥ, ତାଙ୍କ ବିଭିନ୍ନ ପ୍ରକାର ନାମ।